ଚାନ୍ଦଗିରି ଗ୍ରାମରେ କଂଗ୍ରେସ ନେତାଙ୍କ ସମର୍ଥକମାନେ ଘର ଭାଙ୍ଗିବା ସହ ଆସବାବପତ୍ର ପୋଡ଼ିଦେଲେ। ଏନେଇ ଆଜି କାଶୀପୁର ବ୍ଲକ ଅନ୍ତର୍ଗତ ଚାନ୍ଦଗିରି ଗ୍ରାମରୁ ସ୍ଥାନୀୟ ଲୋକେ ସୂଚନା ପ୍ରଦାନ କରିଛନ୍ତି। ତେବେ ଘଟଣାର ପ୍ରକାଶ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କସନାଦୋରା ଗ୍ରାମର କଂଗ୍ରେସ ନେତା ଗଜେନ୍ଦ୍ର ନାୟକଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ହତ୍ୟାକାରୀ ବାଘ ଗୌଡ଼ ଓ ତାଙ୍କ ସମ୍ପର୍କୀୟଙ୍କ ଘର ଉପରେ ଗଜେନ୍ଦ୍ରଙ୍କ ସମର୍ଥକମାନେ ଆକ୍ରମଣ କରିଛନ୍ତି। ସମର୍ଥକମାନେ ଚାନ୍ଦଗିରି ଗ୍ରାମରେ 4ଟି ଘର ଭାଙ୍ଗିବା ସହିତ ଆସବାବପତ୍ର ଓ ଗୋଟିଏ ବାଇକ୍ ପୋଡ଼ାଜଳା କରିଥିବାର ସୂଚନା ମିଳିଛି। ଫଳରେ ସେହି ଅଞ୍ଚଳରେ ଏବେ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଶାନ୍ତି ଶୃଙ୍ଖଳା ପାଇଁ ଅଧିକ ପୋଲିସ ରାୟଗଡ଼ାରୁ ଯାଉଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ କଂଗ୍ରେସ ନେତା ଗଜେନ୍ଦ୍ର ନାୟକକୁ କସନାଦୋରା ଗାଁ ନିକଟରେ ବାଘ ଗୌଡ଼ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଠିକା କାମ ଓ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବାର ସୂଚନା ମିଳିଥିଲା। ପୋଲିସ ହତ୍ୟାକାରୀ ବାଘ ଗୌଡ଼କୁ ଗିରଫ କରିଥିଲା। ତଥାପି ଗଜେନ୍ଦ୍ର କଂଗ୍ରେସ ଦଳର ଜଣେ ଆଗଧାଡ଼ିର ନେତା ହୋଇଥିବା କାରଣରୁ ତାଙ୍କ ସମର୍ଥକ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଏହାପରେ ସଂଘବଦ୍ଧ ଭାବରେ ଚାନ୍ଦଗିରି ଗ୍ରାମର 4ଟି ଘର ଭାଙ୍ଗିବା ସହିତ ଆସବାବପତ୍ର ଓ ଗୋଟିଏ ବାଇକ୍ ପୋଡ଼ାଜଳା କରିଥିବାର ଜଣାପଡ଼ିଛି।